ପରଦିନ ଗୋଟେ ଘଣ୍ଟା ଖାଇନ କଣ କଣ ଆଉ ନ ଜାଣିଲା ପରେ କାହିଁ ହଉଛ ଆପଣ ପରଦିନ ଦେଲି ମନେ ନାହିଁ ମନେ ଅଛି ଉଁ, ତାପରେ ପଳେଇବି I love you. କିଏ କିଏ ଅଛ ଆଜ୍ଞା? ମୋ ସାଙ୍ଗଟେ ମୋର କଣ କରୁଛ ବସିକି କଥା ହଉଛୁ କଣ କରୁଛୁ ମୋ କଥା କଣ ଶୁଣୁଛି ସିଏ ତମ କଥା ଶୁଣୁନି କଥା ହବ ଶୁଣାବ ନାହିଁ ହେ କାହିଁକି ନାଇଁ ଲାଜ ଲାଗୁ ମତେ ତମକୁ ଲାଜ ଲାଗିବ କଥା ତୁ ଶୁଣୁଛନ୍ତି କଣ ନାଇଁ ତୁମ ଅଲଗା ଗୋଟେ ଯାଅ ନାଇଁ କିଏ ଶୁଣୁନା କି ସାଉଣ୍ଡ ଦେଇନି ନ ଦେଲେ ପାଖରେ ଥିଲେ ଶୁଣି ହବ ହେ ଶୁଣି ହବନି ହବ ମ ଟିକେ ସାଇଡ୍ କଥା ହବା ସାଇଡକୁ ବାଜିକି ପଳେଇବି ଆସ ମୋ ପାଖକୁ ପଳେଇ ଆସ ନହେଲେ ଶୋଇକି କଥା ହବା ହ୍ୟାଲୋ ମୋର ପାଖକୁ ପଳେଇ ଆସ ହେ ଶୋଇକି କଥା ହବା ଆରାମରେ ପୁରା କେହି ଜାଣିବେ ନାହିଁ କବାଟ ଝରକା ବନ୍ଦ କରିକି ତମ ପାଖକୁ ପଳେଇବି କେତେ ସ୍ୱପ୍ନ ଦେଖିଛ ସ୍ୱପ୍ନ ଦେଖିଲେ ମୋ ସ୍ୱପ୍ନ ତ ତୁମେ ପୂରଣ କରିପାରୁନ ପୁରା ମତେ ଗୋଟେ ମୋଟିଟେ ମତେ ନେଇକି କଣ କରିବ ମୁଁ କଣ କରିବି ମୋ ସ୍ତ୍ରୀକୁ କଣ କରନ୍ତି କିଏ ଜାଣି ପାଖରେ ରଖନ୍ତି ଆଉ କଣ କିଛି ନାହିଁ ପୁଅ ଝିଅ ଦିଟା ଦେଇଦେଲେ ମୋର ପାଇଁ କାମ ସରିଲା ତୁମର ମତେ ଦେଖିପାରିବ ମୁଁ କଣ ପାଇଁ ଟିକିବି ତୁମେ ତୁମକୁ କୁହ ମୁଁ ଟେକିବା ଦରକାର ନାହିଁ ତୁମକୁ ତଳେ ଶୋଇଦେବି ହ୍ୟାଲୋ ତୁମକୁ ତଳେ ଶୋଇଦେବି ଧନ ମୁଁ ତମର ଶୋଇବି ତୁମକୁ କଣ ପାଇଁ ଟିକିବି କୁହ ଗୋଟେ ଗୋଡ ପକେଇଲେ ଉଠି ପାରିବନି ଚାରିଦିନ ଉଠି ନ ପାରିଲେ ତ ଭଲ ସବୁବେଳେ ଶୋଇଥିବି ତମ ପାଖରେ ତମ ପାଖରେ କଣ ମତେ ଉଠିବାକୁ କଣ ମାନେ ଇଚ୍ଛା ଲାଗିବ ସେମିତି ଶୋଇତେ ଭଲ ହବ ଘରେ ସବୁ ଶୋଇବି ମୋର କେତେ କାମ ଅଛି କାଲି ମାସ ଯାଉଛି କେତେବେଳେ ଫୋନ କରବ କେତେବେଳେ ଫୋନ କରବ ସନ୍ଧ୍ୟାରେ ଫୋନ କରିବି ମାଟେ ଦେହ ରଖ ପରଦିନ ଗୋଟେ ଘଣ୍ଟା ଖାଇନ କଣ କଣ ଆଉ ନ ଜାଣିଲା ପରେ କାହିଁ ହଉଛ ଆପଣ ପରଦିନ ଦେଲି ମନେ ନାହିଁ ମନେ ଅଛି ତାପରେ ପଳେଇବି I love you. କିଏ କିଏ ଅଛ ଆଜ୍ଞା ମୋ ସାଙ୍ଗଟେ ମୋର କଣ କରୁଛ ବସିକି କଥା ହଉଛୁ କଣ କରୁଛୁ ମୋ କଥା କଣ ଶୁଣୁଛି ସିଏ ତମ କଥା ଶୁଣୁନି କଥା ହବ ଶୁଣାବ ନାହିଁ ହେ କାହିଁକି ନାଇଁ ଲାଜ ଲାଗୁ ମତେ ତମକୁ ଲାଜ ଲାଗିବ କଥା ତୁ ଶୁଣୁଛନ୍ତି କଣ ନାଇଁ ତୁମ ଅଲଗା ଗୋଟେ ଯାଅ ନାଇଁ କିଏ ଶୁଣୁନା କି ସାଉଣ୍ଡ ଦେଇନି ନ ଦେଲେ ପାଖରେ ଥିଲେ ଶୁଣି ହବ ହେ ଶୁଣି ହବନି ହବ ମ ଟିକେ ସାଇଡ୍ କଥା ହବା ସାଇଡକୁ ବାଜିକି ପଳେଇବି ଆସ ମୋ ପାଖକୁ ପଳେଇ ଆସ ନହେଲେ ଶୋଇକି କଥା ହବା ହ୍ୟାଲୋ ମୋର ପାଖକୁ ପଳେଇ ଆସ ହେ ଶୋଇକି କଥା ହବା ଆରାମରେ ପୁରା କେହି ଜାଣିବେ ନାହିଁ କବାଟ ଝରକା ବନ୍ଦ କରିକି ତମ ପାଖକୁ ପଳେଇବି କେତେ ସ୍ୱପ୍ନ ଦେଖିଛ ସ୍ୱପ୍ନ ଦେଖିଲେ ମୋ ସ୍ୱପ୍ନ ତ ତୁମେ ପୂରଣ କରିପାରୁନ ପୁରା ମତେ ଗୋଟେ ମୋଟିଟେ ମତେ ନେଇକି କଣ କରିବ ମୁଁ କଣ କରିବି ମୋ ସ୍ତ୍ରୀକୁ କଣ କରନ୍ତି କିଏ ଜାଣି ପାଖରେ ରଖନ୍ତି ଆଉ କଣ କିଛି ନାହିଁ ପୁଅ ଝିଅ ଦିଟା ଦେଇଦେଲେ ମୋର ପାଇଁ କାମ ସରିଲା ତୁମର ମତେ ଦେଖିପାରିବ ମୁଁ କଣ ପାଇଁ ଟିକିବି ତୁମେ ତୁମକୁ କୁହ ମୁଁ ଟେକିବା ଦରକାର ନାହିଁ ତୁମକୁ ତଳେ ଶୋଇଦେବି ହ୍ୟାଲୋ ତୁମକୁ ତଳେ ଶୋଇଦେବି ଧନ ମୁଁ ତମର ଶୋଇବି ତୁମକୁ କଣ ପାଇଁ ଟିକିବି କୁହ ଗୋଟେ ଗୋଡ ପକେଇଲେ ଉଠି ପାରିବନି ଚାରିଦିନ ଉଠି ନ ପାରିଲେ ତ ଭଲ ସବୁବେଳେ ଶୋଇଥିବି ତମ ପାଖରେ ତମ ପାଖରେ କଣ ମତେ ଉଠିବାକୁ କଣ ମାନେ ଇଚ୍ଛା ଲାଗିବ ସେମିତି ଶୋଇତେ ଭଲ ହବ ଘରେ ସବୁ ଶୋଇବି ମୋର କେତେ କାମ ଅଛି କାଲି ମାସ ଯାଉଛି କେତେବେଳେ ଫୋନ କରବ କେତେବେଳେ ଫୋନ କରବ ସନ୍ଧ୍ୟାରେ ଫୋନ କରିବି ମାଟେ ଦେହ ରଖ ସ୍ୱପ୍ନ ଦେଖିଲେ ମୋ ସ୍ୱପ୍ନ ତ ତୁମେ ପୂରଣ କରିପାରୁନ ପୁରା ମତେ ଗୋଟେ ମୋଟିଟେ ମତେ ନେଇକି କଣ କରିବ ମୁଁ କଣ କରିବି ମୋ ସ୍ତ୍ରୀକୁ କଣ କରନ୍ତି କିଏ ଜାଣି ପାଖରେ ରଖନ୍ତି ଆଉ କଣ କିଛି ନାହିଁ ପୁଅ ଝିଅ ଦିଟା ଦେଇଦେଲେ ମୋର ପାଇଁ କାମ ସରିଲା ତୁମର ମତେ ଦେଖିପାରିବ ମୁଁ କଣ ପାଇଁ ଟିକିବି ତୁମେ ତୁମକୁ କୁହ ମୁଁ ଟେକିବା ଦରକାର ନାହିଁ ତୁମକୁ ତଳେ ଶୋଇଦେବି
ତମକୁ ତଳେ ଶୋଇଦେବି ଧନ ମୁଁ ତମର ଉପରେ ଶୋଇବି ତୁମକୁ କଣ ପାଇଁ ଟେକିବି କୁହ